100% ହାରିବା ମ୍ୟାଚକୁ ଜିତାଇଲେ ମହେନ୍ଦ୍ର ସିଂ ଧୋନି। ସୂଚନା ଅନୁସାରେ, ଆଇପିଏଲ୍ 2025ର 30ତମ ମ୍ୟାଚ୍ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚରେ ଚେନ୍ନାଇ ସୁପର କିଙ୍ଗସ୍ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ଲକ୍ଷ୍ନୌ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 7 ୱିକେଟ୍ ହରାଇ 166 ରନ୍ କରିଥିଲା। ଲକ୍ଷ୍ନୌ ପକ୍ଷରୁ ଅଧିନାୟକ ରିଷଭ ପନ୍ତ 49 ବଲ ଖେଳି ଚାରୋଟି ଚୌକା ଏବଂ ଚାରୋଟି ଛକା ସାହାଯ୍ୟରେ 63 ରନ୍ କରିଥିବା ବେଳେ ମିଚେଲ ମାର୍ଶ 25 ବଲ ଖେଳି 30 ରନ୍ କରିଥିଲେ ଏବଂ ଆୟୁଷ ବଦୋନି 17 ବଲ ଖେଳି 22 ରନ୍ କରିଥିବା ବେଳେ ଅବଦୁଲ ସମଦ 11 ବଲ ଖେଳି 20 ରନ୍ କରିଥିଲେ। ଚେନ୍ନାଇ ପକ୍ଷରୁ ରବୀନ୍ଦ୍ର ଜାଡେଜା ଏବଂ ମଥିସା ପାଥିରାନା ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ତେବେ ଚେନ୍ନାଇ ଧାର୍ଯ୍ୟ ଲକ୍ଷ୍ୟର ପିଛା କରି 19.3 ଓଭରରେ 5 ୱିକେଟ୍ ହରାଇ 168 ରନ୍ କରି ଲକ୍ଷ୍ନୌ ସୁପର ଜାଏଣ୍ଟସକୁ 5 ୱିକେଟରେ ପରାସ୍ତ କରିଥିଲା। ଚେନ୍ନାଇ ପକ୍ଷରୁ ଶେଖ ରସିଦ 19 ବଲ ଖେଳି 27 ରନ୍ କରିଥିବା ବେଳେ ରଚିନ ରବୀନ୍ଦ୍ର 22 ବଲ ଖେଳି 37 ରନ୍ କରିଥିଲେ ଏବଂ ଶିବମ ଦୁବେ 37 ବଲ ଖେଳି 43 ରନ୍ କରିଥିବା ବେଳେ ମହେନ୍ଦ୍ର ସିଂ ଧୋନି ମଇଦାନର ଚତୁଃପାର୍ଶ୍ୱରେ ଛକା ଚୌକାର ବର୍ଷା କରି ମାତ୍ର 11 ବଲ ଖେଳି ଚାରୋଟି ଚୌକା ଏବଂ ଗୋଟିଏ ଛକା ସାହାଯ୍ୟରେ 26 ରନ୍ କରି ମ୍ୟାଚକୁ ଜିତାଇଥିଲେ।